ଏସ୍ସିବିରେ ମୃତ ଯୁବକଙ୍କୁ ରାଷ୍ଟ୍ରୀୟ ସମ୍ମାନ। ବ୍ରେନ୍ ଡେଡ୍ ପରେ ଦୁଇଟି କିଡ୍ନି ଦାନ କଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ନୟାକୋଟ ଗ୍ରାମର ଯୁକ୍ତ 2 ଛାତ୍ର ଶ୍ରୀ ଓମ୍ ଶିବୁ। ଏସ୍ସିବି ମେଡିକାଲ କ୍ୟାମ୍ପସ ମଧ୍ୟରେ ମୃତ ବ୍ୟକ୍ତିଙ୍କୁ ଦିଆଗଲା ରାଷ୍ଟ୍ରୀୟ ସମ୍ମାନ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଦୀର୍ଘ ଦେଢ଼ ମାସ ଧରି କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଗତକାଲି ବ୍ରେନ୍ ଡେଡ୍ ହୋଇଯାଇଥିଲା। ତେବେ ଏହାପରେ ଓମ୍ ଶିବୁଙ୍କର ବାପା ମା ଓ ପରିବାର ଲୋକେ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ମୂତ୍ର ରୋଗ ଶଲ୍ୟ ଚିକିତ୍ସା ଓ ବୃକକ ପ୍ରତ୍ୟାରୋପଣ ବିଭାଗରେ ତାଙ୍କର ଦୁଇଟି କିଡ୍ନିକୁ ସଫଳତାର ସହ ବାହାର କରାଯାଇ ଅନ୍ୟ ଦୁଇ ବ୍ୟକ୍ତିଙ୍କଠାରେ ଲଗାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ ଜଣେ କଟକ ଏସ୍ସିବିରେ ଚିକିତ୍ସାଧୀନ ଆଉ ଅନ୍ୟ ଜଣେ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏଥିସହ ଏସ୍ସିବି ପକ୍ଷରୁ ଓମ୍ ଶିବୁକୁ ରାଷ୍ଟ୍ରୀୟ ସମ୍ମାନର ସହ ବିଦାୟ ଦିଆଯାଇ ତାଙ୍କ ମର ଶରୀରକୁ ପୈତୃକ ଗାଁ କେନ୍ଦ୍ରାପଡ଼ା ଜିଲ୍ଲାକୁ ପଠାଯାଇଛି। ତାଙ୍କର ଜଣାପଡ଼ିଲା ତାର ବ୍ରେନ୍ ଟ୍ୟୁମର୍ ଅଛି, ଯେଉଁଟାକି ରିଚ୍ ଜାଗାରେ ଥିଲା। ସେଟାକୁ ଡକ୍ଟରମାନେ ଚେଷ୍ଟା କଲେ ଅପରେସନ୍ କରିବା ପାଇଁ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।